ଶଙ୍ଖ କେବଳ ଏକ ସାମୁଦ୍ରିକ ରତ୍ନ ନୁହେଁ, ଏହା ହେଉଛି ଆମ ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ। ଏହା ହେଉଛି ଆମ ଧର୍ମ ଏବଂ ବିଶ୍ୱାସର ମାଙ୍ଗଳିକ ସଙ୍କେତ। ସେଇଥିପାଇଁ ତ ମହାଭାରତ ପରେ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ହାତରେ ବିଜୟ ଶଙ୍ଖ ଧରିଥିଲେ। ନକାରାତ୍ମକ ଶକ୍ତିଠୁ ରକ୍ଷା ଦେଇ ଆଧ୍ୟାତ୍ମିକତା ଉର୍ଜାର କବଚରେ ଆତ୍ମାକୁ ଶୁଦ୍ଧି କରିଥାଏ ଶଙ୍ଖ। ଓଡ଼ିଆ ଘରେ ପ୍ରତିଟି ଶୁଭ ଆରମ୍ଭରେ ଖୋଜା ପଡ଼ିଥାଏ ଶଙ୍ଖ। ସେହିଭଳି ଦିଲ୍ଲୀର ଓଡ଼ିଶା ପର୍ବରେ ମଧ୍ୟ ଶଙ୍ଖ ଧରୁ। ତେବେ ଆମେ ସିଧାସଳଖ ଆଲୋଚନା କରିବା मो ना हूँ श्वेत महापात्र गंजाम नरेन्द्र ब्रस ये तो आम थे आसलु ये थर बहुत भल लगुच मानने सब सौंदर्यकरण बहुत भल लगुच बहुत मानने भल लगुच बहुत प्रस्तुति भल अच्छे भल लगुच ଏଇଠିକି ଆସିବା ପୂର୍ବରୁ କେତେ ଅଭ୍ୟାସ କରିଥିଲେ, କେତେ ସମୟ ପରିଶ୍ରମ କରିବାକୁ ପଡ଼ିଛି? ଆମର ତ ପ୍ରାକ୍ଟିସ ହଉଛି, ଅନୁଷ୍ଠାନରେ ପ୍ରାକ୍ଟିସ ହଉଛି, ସେ ରିହର୍ସାଲ ସରେଇକି ଆସୁଛୁ ଆମେ। ନିହାତି ଭାବରେ ଅନୁଷ୍ଠାନରେ ପ୍ରାକ୍ଟିସ ହଉଛି, ତା ସହ ଓଡ଼ିଶା ପୂର୍ବକୁ ଆସିବା ପୂର୍ବରୁ ମଧ୍ୟ ତାଙ୍କର ପୂର୍ବ ପ୍ରସ୍ତୁତି ଥିଲା। ତେବେ ଆଉ ଜଣଙ୍କ ଠୁ ପ୍ରତିକ୍ରିୟା ନେବା, ସାର୍ ଟିକେ ନାଁଟା କହିବେ? ଲାଭା ଦାସ। କେମିତି ଲାଗୁଛି ମାନେ ଓଡ଼ିଶାରୁ ଆସିକି ଦିଲ୍ଲୀ ଏବଂ ଏଇଠି ଶଙ୍ଖ ଧ୍ୱନି ପ୍ରଦର୍ଶନ କରୁଛନ୍ତି? ଆମେ ତ ଦିଲ୍ଲୀ ବହୁତ ଥର ଆସିଥିଲୁ, ଆରଥର ବି ଓଡ଼ିଶା ପର୍ବରେ ଆସିଥିଲୁ। ଇଣ୍ଡିଆ ଗେଟ୍ ଯୋଉ ପ୍ରୋଗ୍ରାମ ହେଇଥିଲା ଓଡ଼ିଶା ପର୍ବ, ସେଇ ପର୍ବରେ ଆସିଥିଲି। ଆଉ ଏଇଠି ଆସିକି ବି ବହୁତ ଭଲ ଲାଗୁଛି ଆମକୁ, ବହୁତ ଖୁସି ବି ଲାଗୁଛି। ଆମେ ଓଡ଼ିଶାରୁ ଗୋଟେ ଦିଲ୍ଲୀ ଆସିଛୁ, ବହୁତ ଭଲ ଲାଗୁଛି। ନିହାତି ଭାବରେ ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଏ ଶଙ୍ଖ ଧ୍ୱନି ଯୋଉ ରହିଛି ତାର ଯେ ଟ୍ରେନର ରହିଛନ୍ତି ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ସାର୍ ଟିକେ ପରିଚୟଟା ଦେବେ? ମୋ ନାଁ ରାଜେନ୍ଦ୍ର ମହାପାତ୍ର, ଶୁଭଶ୍ରୀ ଶଙ୍କରଧ୍ୱନି ଫୋକ୍ ଡ୍ୟାନ୍ସ କଳା କେନ୍ଦ୍ର ସେକ୍ରେଟାରୀ। ସାର୍ କେବେଠୁ ଏ ଅନୁଷ୍ଠାନ ହେଲାଣି, କେମିତି କଣ ରହିଛି, କାହିଁକି ଶଙ୍କରଧ୍ୱନି ଗୋଟେ ମାନେ ଥିମ୍ ନେଇକି ଏଠି କରାହେଇଛି? ଆମେ 2017 ଆସୁଛୁ ଓଡ଼ିଶା ପର୍ବକୁ ଦିଲ୍ଲୀରେ, ବହୁତ ସମ୍ମାନିତ ହଉଛୁ। ଆଉ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମକୁ ବି ବହୁତ ସମ୍ମାନିତ କରିଛନ୍ତି ଶଙ୍ଖବାଦନକୁ। ଆଉ ରଣପା ଡ୍ୟାନ୍ସ ବି ଅଛି, କାଲିକି ଦେଖିବୁ ରଣପା ଡ୍ୟାନ୍ସ। ଏବେ ଦୀର୍ଘ 3 ବର୍ଷ ହେଲା ଆମେ ଓଡ଼ିଶା ପର୍ବରେ ଯୋଗ ଦେଉଛୁ। ନିହାତି ଭାବରେ ଯାହା ପୁରା ଚିତ୍ର ଆପଣମାନେ ଦେଖୁଥିଲେ ପୁରା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଦିଲ୍ଲୀର ଓଡ଼ିଶା ପର୍ବ। ଦିଲ୍ଲୀ ଦରବାରରେ ଶଙ୍ଖ ଧ୍ୱନି ପୁରା ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ, କାହିଁକି ନା ପ୍ରତ୍ୟେକଟି ଶୁଭ କାର୍ଯ୍ୟର ଆରମ୍ଭରେ ଶଙ୍ଖ ଧ୍ୱନି ହିଁ ଖୋଜା ପଡ଼ିଥାଏ। ସେଇଥିପାଇଁ ତ ଦିଲ୍ଲୀର ଓଡ଼ିଶା ପର୍ବରେ ମଧ୍ୟ ଆରମ୍ଭରେ ଶଙ୍ଖ ଧ୍ୱନି ଏବଂ ଏ ଟିମ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ କରାଯାଇଛି। ଦିଲ୍ଲୀରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ